ସନାତନ ଧର୍ମର ଶ୍ରେଷ୍ଠ ପ୍ରଚାରକ ଭାବେ ଧୀରେନ୍ଦ୍ର କୃଷ୍ଣ ଶାସ୍ତ୍ରୀ ବାଗେଶ୍ୱର ବାବା ଭାବେ ପରିଚିତ। ହିନ୍ଦୁ ଧର୍ମର ପ୍ରଚାର ପ୍ରସାର ପାଇଁ ତାଙ୍କ ବାଗେଶ୍ୱର ଧାମରେ ପ୍ରତ୍ୟେକ ଦିନ ଅନେକ ଭକ୍ତଙ୍କ ଭିଡ଼ ଲାଗିଥାଏ। ମଧ୍ୟପ୍ରଦେଶର ଛତ୍ରପୁରରେ ଥିବା ବାଗେଶ୍ୱର ଧାମରେ ଏହି ବାଗେଶ୍ୱର ବାବା ପ୍ରଭୁ ଶ୍ରୀରାମଙ୍କ ପୂଜା କରିବା ସହ ସନାତନ ଧର୍ମର ପ୍ରଚାର କରିଥାନ୍ତି। ତେବେ ଆମେ ତାଙ୍କର ଅନେକ ସାକ୍ଷାତକାରରେ ଶୁଣିଛେ ବାବା ଏବେ ବିବାହ କରିବାକୁ ନିଜେ ମନା କରିଥାନ୍ତି, କିନ୍ତୁ ଗତ କିଛିଦିନ ହେବ ବାବାଙ୍କୁ ବିବାହ କରିବା ପାଇଁ ଜଣେ MBBS ଛାତ୍ରୀ କଳସ ଧରି ପଦଯାତ୍ରା କରୁଛନ୍ତି। ଏହି MBBS ଛାତ୍ରୀଙ୍କ ନାଁ ହେଉଛି ଶିବରଞ୍ଜନୀ ତିୱାରୀ। ଶିବରଞ୍ଜନୀ ବାଗେଶ୍ୱର ବାବାଙ୍କ ପାଇଁ ଗଙ୍ଗୋତ୍ରୀ ଧାମରୁ ବାଗେଶ୍ୱର ଧାମ ପର୍ଯ୍ୟନ୍ତ କଳସ ଧରି ପଦଯାତ୍ରା କରିବାର ସଂକଳ୍ପ ନେଇଛନ୍ତି ଏବଂ ଅନେକ ସାଧୁସନ୍ଥଙ୍କ ଆଶୀର୍ବାଦ ନେଇ ଏହି ପଦଯାତ୍ରା ଆରମ୍ଭ କରିଛନ୍ତି। ଏକ ସାକ୍ଷାତକାରରେ ଶିବରଞ୍ଜନୀ କହିଛନ୍ତି ବାଗେଶ୍ୱର ବାବା ତାଙ୍କର ସବୁ ମନର କଥା ଜାଣିସାରିଛନ୍ତି ଏବଂ ସେ କେଉଁ ଉଦ୍ଦେଶ୍ୟ ନେଇ ଏହି ଯାତ୍ରା କରୁଛନ୍ତି ତାହା ସେ 16 ଜୁନ୍‌ରେ ଖୁଲାସା କରିବେ ଏବଂ ସେ କହିଛନ୍ତି ସେଦିନ ହିଁ ସେ ତାଙ୍କୁ ଏ ବିଷୟରେ ଲାଇଭ୍ ଅପଡେଟ୍ ଦେବେ। ତେବେ ବିବାହ କଥା ପଚାରିବାରୁ ସେ ଏକଥା ଯଦିଓ ସ୍ପଷ୍ଟ କରିନାହାନ୍ତି, କିନ୍ତୁ କହିଛନ୍ତି ଯେ ଜୁନ୍ 16 ବାଗେଶ୍ୱର ଧାମରେ ହିଁ ଏ ବିଷୟରେ ପୁରା ଖୁଲାସା କରିବେ। ଏହି ପଦଯାତ୍ରା କରିବା ବେଳେ ସେ ଭଜନ ମଧ୍ୟ ଗାଉଛନ୍ତି। ଶିବରଞ୍ଜନୀ ସାକ୍ଷାତକାରରେ ବାବାଙ୍କୁ ପ୍ରାଣନାଥ ବୋଲି ସମ୍ବୋଧନ କରିଛନ୍ତି। ସେ କହିଛନ୍ତି ଯିଏ ମନର କଥା ବୁଝିପାରନ୍ତି ସେ ପ୍ରାଣନାଥ, ବାବା ମୋ ମନର କଥା ସବୁ ଜାଣିଛନ୍ତି। ଏହି ଡାକ୍ତରୀ ପଢ଼ିବା ବେଳେ ସେ ଆଧ୍ୟାତ୍ମିକ ଦିଗ ପ୍ରତି କିପରି ମନୋନିବେଶ କଲେ ପଚାରିବାରୁ ସେ କହିଛନ୍ତି ତାଙ୍କ ପରିବାରରେ ଛୋଟବେଳଠୁ ଆଧ୍ୟାତ୍ମିକ ମାହୋଲ ରହିଛି, ସେଥିପାଇଁ ସେ ଏ ଦିଗରେ ପରିବାରଠୁ ପ୍ରେରଣା ପାଇଛନ୍ତି। ତେବେ 16 ଜୁନ୍‌ରେ ହିଁ ସେ ବାଗେଶ୍ୱର ବାବାଙ୍କ ପାଇଁ ପଦଯାତ୍ରା କରିବା ରହସ୍ୟର ଖୁଲାସା କରିବେ। ଏ ନେଇ ବାବା ଧୀରେନ୍ଦ୍ର କୃଷ୍ଣ ଶାସ୍ତ୍ରୀଙ୍କ ପାଖରୁ କୌଣସି ସୂଚନା ମିଳିନାହିଁ। ବ୍ୟୁରୋ ରିପୋର୍ଟ, ଆର୍କେସ୍ ନ୍ୟୁଜ୍। ସ୍ୱାସ୍ଥ୍ୟ ସବୁଠୁ ବଡ଼ ସମ୍ପଦ, ମାତ୍ର ଆପଣ ସଚେତନ କି? ଆପଣଙ୍କ ସ୍ୱାସ୍ଥ୍ୟକୁ ନେଇ ଖାସ୍ ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଆମର ବିଶେଷ କାର୍ଯ୍ୟକ୍ରମ ପ୍ରେସ୍କ୍ରିପ୍ସନ, ଯେଉଁଠି ଆପଣ ସିଧାସଳଖ କଥା ହୋଇପାରିବେ ବଛା ବଛା ଅଭିଜ୍ଞ ଡାକ୍ତରଙ୍କ ସହ। ପ୍ରତି ରବିବାର ଅପରାହ୍ନ 3:30ରେ କେବଳ ଅର୍ଗସ୍ ନ୍ୟୁଜ୍।